ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। ଚଉତିଶା କ'ଣ? ଅ ଠାରୁ କ୍ଷ ପର୍ଯ୍ୟନ୍ତ 34 ଅକ୍ଷରକୁ ପଦ୍ୟର ଆରମ୍ଭରେ ରଖି ରଚିତ ପଦ୍ୟ ବା କବିତାକୁ ଚଉତିଶା କୁହାଯାଏ। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଭକ୍ତ କବି ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ଜନଗଣ ମନ ଅଧିନାୟକର ଲେଖକ କିଏ? ରବୀନ୍ଦ୍ରନାଥ ଠାକୁର ଜନଗଣ ମନ ଲେଖିଥିଲେ। ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। ଗୀତାଞ୍ଜଳି କିଏ ରଚନା କରିଥିଲେ? ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ଲେଖିଥିଲେ। ପଞ୍ଚତନ୍ତ୍ରର ଲେଖକ କିଏ? ପଣ୍ଡିତ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। ବୈଦେହୀଶ ବିଳାସର ରଚୟିତା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର ରଚୟିତା। କେଶବ କୋଇଲି କିଏ ରଚନା କରିଛନ୍ତି? ମାର୍କଣ୍ଡ ଦାସ କେଶବ କୋଇଲି ରଚନା କରିଛନ୍ତି। ରାମଚରିତ ମାନସ କିଏ ଲେଖିଥିଲେ? ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ। ଆହେ ନୀଳ ଶୈଳ ଏହି ଗୀତକୁ କିଏ ଲେଖିଥିଲେ? ଆହେ ନୀଳ ଶୈଳ ଏହି ଗୀତକୁ ଶାଳବେଗ ଲେଖିଥିଲେ। ଡାକମୁନ୍ସିର ଲେଖକ କିଏ? ଡାକମୁନ୍ସିକୁ ବ୍ୟାସକବି ଫକୀରମୋହନ ସେନାପତି ଲେଖିଥିଲେ।